କାର୍ଯ୍ୟରତ ସାମ୍ବାଦିକଙ୍କୁ ବେଡ଼ିବତା ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ପୁଲିସର ସାମ୍ବାଦିକଙ୍କ ପ୍ରତି ହୋଇଥିବା ବର୍ବରତାକୁ ତୀବ୍ର ନିନ୍ଦା କରାଯାଉଛି। ଗତକାଲି ଯେଉଁଭଳି ଭାବେ ସାମାନ୍ୟ ଏକ ଦୁର୍ଘଟଣାରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଦୋଷୀ ସଜାଇ ପୁଲିସ କୁଖ୍ୟାତ ଅପରାଧୀ ଭଳି ପାଦରେ ବେଡ଼ି ପକାଇଲା, ସେହି ଘଟଣାକୁ ନେଇ ଏବେ ରାଜ୍ୟ ସାରା ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଘଟଣାକୁ ତୀବ୍ର ନିନ୍ଦା କରିଛି କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର, ଯାହାକୁ ନେଇ ଆଜି କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ପକ୍ଷରୁ ତୁରନ୍ତ ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କୁ ଚାକିରିରୁ ବହିଷ୍କାର ଦାବିରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉପଜିଲ୍ଲାପାଳଙ୍କ ଜରିଆରେ, ମୁଖ୍ୟମନ୍ତ୍ରୀ ଏବଂ ଥାନା ଅଧିକାରୀଙ୍କ ଜରିଆରେ ପୁଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଏହା ସହିତ ସମ୍ପୃକ୍ତ ଆଇଆଇସିଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ସାମ୍ବାଦିକ ପରିବାର ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଯେଉଁ କାର୍ଯ୍ୟରତ ସାମ୍ବାଦିକଙ୍କୁ ପୁଲିସର ବର୍ବରତା, ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ଆଜି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ସାମ୍ବାଦିକ ସଂଘ ନିନ୍ଦା କରୁଛି। ତ ଏ ସାମ୍ବାଦିକ ପରିବାର ଆଜି ସେଇଥିପାଇଁ ଆଜି ସାମ୍ବାଦିକମାନେ ଏକଜୁଟ ହେଇ ଯେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକ ପ୍ରଦାନ କରିଛନ୍ତି ଏବଂ ପୁଲିସ ମହାନିର୍ଦ୍ଦେଶକ ଓଡ଼ିଶାଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ଆମର ଦାବି ରହୁଛି ଏ ପୁଲିସର ବର୍ବରତା, ଯାହାକି ସାଧାରଣ ଯେଉଁଠି ଡକାୟତ, ଯେଉଁଠି ଅନେକ ଅପରାଧୀ ଖସି ଯାଉଥିବା ବେଳେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପୁଲିସର ଏ ପ୍ରକାରର ବର୍ବରତା ଏବଂ ନିର୍ଯାତନା, ତା ଆଦୌ ଏ ସମାଜ ପାଇଁ ଶୁଭଙ୍କର ନୁହେଁ। ତେଣୁ ଏ ଦାବି ହେଉଛି ଆଗାମୀ ଦିନରେ ନୀଳଗିରି ଆଇଆଇସି ଏ କାର୍ଯ୍ୟରେ ଯେଉଁ କରିଛନ୍ତି ତାଙ୍କୁ ଆମେ ବହିଷ୍କାର ଦାବି କରୁଛୁ। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ଆଗାମୀ ଦିନରେ ସମସ୍ତ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଦୃଢ଼ ଜବାବ ଦେବେ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଗୌରୀ ଟିଭି।